ଜେଲରେ ନିଘୋଡ଼ ନିଦରେ ଶୋଇଛନ୍ତି ୱାର୍ଡର। ଏଣେ ତେଣେ ବୁଲୁଛନ୍ତି କଏଦୀମାନେ। ବିଚିତ୍ର ଆମ ଜେଲର ସୁରକ୍ଷା ବ୍ୟବସ୍ଥା। ଜେଲ ଭିତରେ କିଛି କଏଦୀ ଶୋଇଥିବା ବେଳେ ଅନ୍ୟ କିଛି କଏଦୀ ବାହାରେ ବୁଲୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ସମସ୍ତଙ୍କୁ ଜଗି ରହିଥିବା ଦୁଇ ୱାର୍ଡର ବେଫିକର ଭାବରେ ଚେୟାର ପକାଇ ନିଘୋଡ଼ ନିଦରେ ଶୋଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ କାରାଗାରରେ ଆସିଛି ଏହି ଦୃଶ୍ୟ। ଜେଲର ୱାର୍ଡର ଶୋଇଥିବା ଫଟୋ ମଧ୍ୟ ଭାଇରାଲ ହୋଇଛି, ଯାହାକି ଜେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଜେଲରେ ମୋଟ 125 ଜଣ କଏଦୀ ରହିଥିବା ବେଳେ ଜଗିବା ପାଇଁ ସେମାନଙ୍କୁ ମାତ୍ର ଦୁଇ ଜଣ ୱାର୍ଡର ରହିଛନ୍ତି। ଜେଲ୍ ଭିତରକୁ ମୋବାଇଲ ମନା ଥିବା ବେଳେ ଏହି ଫଟୋ ଗୁଡ଼ିକ ଜେଲ୍ ଭିତରୁ କିଭଳି ଭାଇରାଲ ହେଲା, ସେ ନେଇ ବର୍ତ୍ତମାନ ସବୁଠାରେ ଚର୍ଚ୍ଚା ଜାରି ରହିଛି। ଅନୁଗୁଳରୁ ମନ୍ଦାରଧରଙ୍କ ରିପୋର୍ଟ, କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍।